ଧନ୍ୟ ଗୁରୁ ଧନ୍ୟ ଶିଷ୍ୟ। ଶିଷ୍ୟ କିଏ ହେବ ଏକଲବ୍ୟ ପରି। ଶିଷ୍ୟ କିଏ ହେବ ଏକଲବ୍ୟ ପରି। ଅଙ୍ଗୁଳି କାଟିଲା ତାର, ଅର୍ପଣ କରିଲା ଗୁରୁଙ୍କ ଚରଣେ। ଗୁରୁ ଯେ ଖୁସି ଓ ପାର, ସ୍ଥାପିତ କରିଲା ଶିଷ୍ୟର ମର୍ଯ୍ୟାଦା। ସ୍ମୃତି ଥିବ ଚିରକାଳ, ପୂର୍ଣ୍ଣ କଲା ନିଜ ଗୁରୁ ପରମ୍ପରା। ମାନସ ତାର ସରଳ, ମାନସ ତାର ସରଳ। ଧନୁର୍ବିଦ୍ୟା ଶିକ୍ଷା କ୍ଷତ୍ରି ବ୍ରାହ୍ମଣର ଅନ୍ନ ପାଇଁ ଥିଲା କାହିଁ। ଗୁରୁ ଦ୍ରୋଣ ପାଶେ ବୀର ଯାଇଥିଲା ଧନୁର୍ବିଦ୍ୟା ଶିକ୍ଷା ପାଇଁ। ଅପମାନ ହୋଇ ଫେରି ଏକଲବ୍ୟ ଦ୍ରୋଣ ପ୍ରତିମା ସ୍ଥାପିଲା। ଧନୁର୍ବିଦ୍ୟା ଶିକ୍ଷା କରିଲା ଅଭ୍ୟାସ, ସଫଳ ତହିଁ ହୋଇଲା। ବୀରତ୍ୱରେ ଭରା ଇତିହାସ ଯାର, ଗୁରୁ ପ୍ରତି ପ୍ରେମ ଭକ୍ତି। ପ୍ରଣିପାତ କରି ଗୁରୁ ଦ୍ରୋଣାଚାର୍ଯ୍ୟ, ହୃଦୟ ରଖି ପ୍ରେମ ପ୍ରୀତି। ବଣରେ ଦେଖିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଏକଲବ୍ୟ ଶିକ୍ଷା ଭୂଇଁ। ଆଚମ୍ବିତ ହେଲେ ଦେଖି ଧନୁର୍ବିଦ୍ୟା। ଆଚମ୍ବିତ ହେଲେ ଦେଖି ଧନୁର୍ବିଦ୍ୟା। ପାଶକୁ ଗଲେ ସେ ଧାଇଁ, ପାଶକୁ ଗଲେ ସେ ଧାଇଁ। କାହାଠାରୁ ବୀର ଏ ଶିକ୍ଷା ପାଇଲ, ବୀର ଶ୍ରେଷ୍ଠ କୁହ କୁହ। ପାଖରେ ପାଇଣ ଗୁରୁ ଦ୍ରୋଣାଚାର୍ଯ୍ୟ, ଗଡ଼ିଗଲା ଅଶ୍ରୁ ଜଳ, ଗଡ଼ିଗଲା ଅଶ୍ରୁ ଲୁହ। ତୁମ ପ୍ରତିମୂର୍ତ୍ତି ରଖି ଗୁରୁଦେବ, ଶିକ୍ଷିତ ହୋଇଛି ମୁହିଁ। ଧନ୍ୟ ହେଲି ମୁହିଁ, ଧନ୍ୟ ହେଲା ଭୂଇଁ। ଗୁରୁପଦ ଧୂଳି ଯହିଁ, ମନେ ଇଚ୍ଛା ଥିଲା ଆସିବେ ଆପଣ। ମନବାଞ୍ଛା ପୂର୍ଣ୍ଣ ହେଲା, ସାଷ୍ଟାଙ୍ଗ ପ୍ରଣାମ କରିଲା ଗୁରୁଙ୍କୁ। ଜୀବନ ସଫଳ କଲା, ପ୍ରଶଂସା କରିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଆଶୀର୍ବାଦ ପୁତ୍ରେ ଦେଲେ, ଦକ୍ଷିଣା ଦିଅ ହେ ଶିଷ୍ୟ ଏକଲବ୍ୟ। ଦକ୍ଷିଣା ଦିଅ ହେ ଶିଷ୍ୟ ଏକଲବ୍ୟ। ଗୁରୁ ହେ ତାକୁ କହିଲେ, ଐଶ୍ୱର୍ଯ୍ୟ ସମ୍ପଦ ନାହିଁ କିଛି ମୋର। ଅତି ମୁହିଁ ହୀନ ଦିନ। ମାଗ ଗୁରୁଦେବ ଅନ୍ୟ ଇଚ୍ଛା ଯାହା, ତାହା କରିବି ପୂରଣ। ବୁଢ଼ାତ ଆଙ୍ଗୁଳି କାଟିଦିଅ ଶିଷ୍ୟ, ଡାହାଣ ହାତରୁ ତୋର। ଦକ୍ଷିଣା ମୋହରି ହେବ ସେହି ଶିଷ୍ୟ, କାଟି ହସ୍ତେ ଦିଅ ମୋର। ଖଡ଼୍ଗ ଧରି ବୀର କାଟିଲା ଅଙ୍ଗୁଳି, ଚରଣରେ ଥୋଇଦେଲା। ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି ହେଲା, ଜୟନାଦ ଯେ ଶୁଭିଲା, ଜୟନାଦ ଯେ ଶୁଭିଲା। କୀର୍ତ୍ତି ରହିଗଲା ଚିରକାଳ ପାଇଁ। ଧନ୍ୟ ଶିଷ୍ୟ ଏକଲବ୍ୟ, ଅମୂଲ୍ୟ ସମ୍ପର୍କ ଗୁରୁ ଓ ଶିଷ୍ୟର। ଭକ୍ତି ପ୍ରେମ ପ୍ରୀତି ଭାବ, ଭକ୍ତି ପ୍ରେମ ପ୍ରୀତି ଭାବ, ଭକ୍ତି ପ୍ରେମ ପ୍ରୀତି ଭାବ।